ହେଇଟି ଶୁଣୁଛ? କିଏ ଭାଇ? ମୋ ସ୍ତ୍ରୀ। ପାଇଲୁ ଗୋଟେ ଫ୍ରିରେ ପାଇଗଲୁ। ଘରକୁ ଯିବା ଚାଲ। ଧନ, ଗୁନୁ, ସେ ଜଣେ ଗୁରୁଜନ ଠିଆ ହେଇଛନ୍ତି, ତାଙ୍କୁ ପ୍ରଣାମ କର, ଆଶୀର୍ବାଦ ନିଅ ତାଙ୍କ ଠାରୁ। କେତେ ଭକ୍ତି ତୋର ଭାଇ, ଅଶୋକ ସମ୍ରାଟ ଭଳିଆ ଦେଖାଯାଉଛି ତୁ। ତୁ ମୁଣ୍ଡିଆ ମାରିଲୁନି, ଚୋର କବିଳା ଭଳିଆ ବୁଲୁଛୁ, ପଛରେ ମାରୁଛୁ। ବୁଦ୍ଧି ଯେତିକି ନାହିଁ, କାଣ୍ଡ ଜ୍ଞାନ ନାହିଁ। ହଉ, କିଏ ଅକଲ୍ୟାଣ କରୁଛି? ହେଇ ବାପା, ଯା ଯା, ତମ ବୈବାହିକ ଜୀବନ ସୁଖମୟ ହଉ, ଦାମ୍ପତ୍ୟ ଜୀବନ ସୁଖରେ କଟିଯାଉ। ଯାଉ ଶଳା, ମୋ ଭୂଗୋଳ ବଞ୍ଚିଗଲା। ଆଉ ଆସ, ଯିବା, ଆସ ଆସ। ଏ ର ର ର, ଏଇ ବିଜ୍ଞାନ। ଆଜ୍ଞା। ତୋର ମୋର ସବୁବେଳେ ଭେଟ ଭାଟ, ଯୋଉଠି ଦେଖିଲେ ସେଠି ତୁ ତୋର ଧଗେଇକି ଏମିତି ଇଏ। ମୋର ତ ସେଇଟା ଡ୍ୟୁଟି ଆଉ। ତୋ ସ୍ତ୍ରୀ ମୁଣ୍ଡିଆ ମାଇଲା। ଆଜ୍ଞା। ମୁଁ ଏତେ ଛୋଟ ଲୋକ ନା? ଆଉ କଣ କହୁଛୁ? ବୋହୁଟାକୁ ମୁହଁ ଚାଁ ଦେବି ନାହିଁ? ହଉ ହଉ ହଉ। ମା ଦେ ଇଏ 13 ଟଙ୍କା ରଖ, 13 ଟଙ୍କା ରଖ, ଯାଇକି ବୁଲି ଆସିବୁ ଦୁବାଇ, ହଲାଣ୍ଡ, ପୋଲାଣ୍ଡ, ନାଗାଲାଣ୍ଡ, ଯୋଉଠି ଇଚ୍ଛା ହବ ବୁଲି ଆସିବୁ। 13 ଟଙ୍କା ଦେଲା, ଆଉ 7 ଟଙ୍କା ଦେଇ 20 ଟଙ୍କା କରିଦେଲନି। ଚେଞ୍ଜ ନାହିଁ ଆଉ। ଆମେ ଟିକେ କାଠମାଣ୍ଡୁ ଯାଇଥାନ୍ତୁ। କାଠ ଯିବୁନି ମାଣ୍ଡୁ, ନହେଲେ ଛତୁ ହେଇଯିବୁ। ଛତୁ ଖାଇଲେ ଭଲ ନା ଆଉ। ଯା ବାପା, ପାଇଲୁ ପଇସା, ଯା ବୁଲିବ, ଯା ମନ ଖୁସିରେ। ଆଉ ମୁହଁ ଚୁଆଁ ଦେଲ, ମୁହଁ ଦେଖିବନି? ତୁ ଯେତେବେଳେ ଘରେ ନଥିବୁ, ହଁ, ଏକୁଟିଆ ବେଳେ ମୁଁ ଗଳି ପଡି ଯାଇ ଦେଖିଦିଏ। ନା ମ, ଏବେ ଦେଲ ତୁରନ୍ତ ଦାନ ମହାନ। ନାଇଁ, ନାଇଁ, ଏବେ ମୁଁ ଦେଲ, ଏବେ ତୁରନ୍ତ ଦେଖିଦବ ନା ମ। କି ଜବରଦସ୍ତିଆ ପିଲାଟା, ମୁଁ ମନା କରୁଛି ଦେଖିବି ନାହିଁ। ଏ, ଇଏ ତ ମୋ ଝିଅ ଭୂଗୋଳ ଭଳିଆ ଦେଖାଯାଉଛି। ତୋ ସ୍ତ୍ରୀ ଠିକ ମୋ ଝିଅ ଭଳିଆ ଦେଖାଯାଉଛି। ବାପା। ଖାଲି ଦେଖାଯାଉ ନାହିଁ, ଆଉ ତା କଣ୍ଠସ୍ୱର ବି ମୋ ଝିଅ କଣ୍ଠସ୍ୱର ସାଙ୍ଗରେ ମ୍ୟାଚ୍ କରୁଛି। ବାପା, ମୁଁ ପରା ତମ ଝିଅ ଭୂଗୋଳ, ଭଲ କିନା ଦେଖ। ମରିଯିବ ନା କଣ? ତୋର ତ ଭଲ ମରିଗଲା ଆଉ। ରୋଗା କୋଉଠିକାର? ଏଇ ମା, କୋଉଥିରେ ଉଣା କରିଥିଲି କହ? ତୁ ଯାହା କହିଥିଲୁ ମୁଁ କିଣିକି ଦେଇନି? କହିଲୁ ବାପା ମୋ ଚୁଟି ଲମ୍ବା କରିବି, ସେଟା ପାଇଁ 5000 ଟଙ୍କା ନେଲୁ। ବାପା କଟା ଫଟା ପ୍ୟାଣ୍ଟ ସାର୍ଟ ପିନ୍ଧିବି, ଦେଇଛି ନା ନାହିଁ? ମୁଁ କ'ଣ ଟଙ୍କା ଖର୍ଚ୍ଚ କରି ଗୋଟେ ଭଲ ଜୋଇଁ ପାଇନଥାନ୍ତି ତୋ ପାଇଁ? ଗୋଟେ ରୋଗାକୁ ବାହା ହେଇଗଲୁ। ବାପା। କାତି ଛଡ଼ାଟା ମତେ ଲାଗୁଛି, ଯା ଇଏ ସାଲାଇନ ଧରି ବାସର ରାତି କରିବ। ସାଲାଇନ ଧରିଲେ ବି ଛାଡିବିନି ବାସନ। ତୁ ରୋଗା ସେଇଠି ମରିବୁ, ମୋ ଝିଅ ବିଧବା ହବ। ନା ନା ନା। ତୋର ସେଇ ଯାଏ ଆଇସ, ଆଉ ପାରିବୁ ନାହିଁ ଅଧିକ। ସାଲାଇନ ଧରିଲେ ବି ବାସର ରାତି ତୋତେ କରିବି। ଆଉ କୋଉଠି ମିଳିଲା ନାହିଁ କାତି ଛଡ଼ା, ଶେଷରେ ମୋ ଝିଅ ଭୂଗୋଳ ମାନଚିତ୍ରରେ କାଳି ଥାପିଦେଲୁ। ତମ ଝିଅ ଭୂଗୋଳର ମାନଚିତ୍ର ମତେ ପାଗଳ କରିଦେଲା। ତା ମାନଚିତ୍ରରେ କଣ ହେଲା ରେ? ପାହାଡ, ପର୍ବତ, ଜଙ୍ଗଲ, ଝରଣା ମତେ ଭାବପ୍ରବଣ କରିଦେଲା ସଚୋଟି। ସବୁ ଦେଖିଦେଲୁ? ମୁଁ କଣ୍ଟ୍ରୋଲ କରିପାରିଲିନି, ମୁଁ ର, ଫାଟିଯିବୁ। କରିପାରିଲି ନାହିଁ। ର, ହଗି ପକେଇବୁ, ସେମିତି ହନା ର। ବୁଝିଲ ବାପା? ବିକଳିଆ ଭଳିଆ ରଡି ଛାଡ। ବିଜ୍ଞାନ ଭାଇଙ୍କ ରାସାୟନିକ ପ୍ରତିକ୍ରିୟା ମୋ ହାର୍ଟର ବେଗ, ମୋ ସ୍ପନ୍ଦନର ଗତି ଆଉ ମୋ ମନର ବଳକୁ ପୁରା ଚହଲେଇ ଦେଲା। ମୁଁ ତାଙ୍କର ହବାକୁ ବାଧ୍ୟ ହଁ ହେଲି। ପରା, ଦୋହଲେଇ ଦେଇଦିଅ ପୁରା ନା। ତ ଦେଲି। ଆଉ କଣ, କାତି ଛଡା ବହୁତ ହଉଛି। ପୁଣି କାତି ଛଡା କହୁଛ, ଜୋଇଁ ହେଇ ସାରିଲିଣି। ଯା ହଉ, ସିଏ ତ ବାହା ହେଇକିରି ଖୁସି, ମୁଁ କାହିଁକି? ମୋର କଣ ହଉଛି? ଯା ଯା, ବୁଲିବୁ ଯା। ଆଉ ଏତେ ବଡ ଖୁସି ଦିନ କସମ ଯାଇ ହୁଏ ବାପା? ଆଉ କଣ କରିବୁ? ଆଣିଛି। କଣ ନା? ପାଦୁକ। ଏ ମନ୍ଦିରରେ ତୁ ମଦ ବୋତଲରେ ପାଦୁକା ଆଣିଛୁ? ବାପା ବାପା, ପାଦୁକକୁ ସେମିତି ଦେଖିଲେ କୁହନ୍ତିନି। ବଜେଇବେ ନା ତୋତେ। ବାପା ବାପା, ଟିକେ ପାଦୁକ ପାଇଦିଅ। ମଦ ଆଣିକି ନା ଟିକେ, ବାପା। ଗନ୍ଧ ଛାଡୁଛୁ। ବାପା ବାପା। ଏ, ନା। ପାଦୁକ। ଟିକେ। ପାଦୁକ ପାଦୁକ। ଏ, ଏ, ବାପାଙ୍କୁ ଖୁସି। ବେ, ସୁଦୁ ମଦ ଗୁଡାକ ଆଣିକି ପୁରେଇକିରି ମତେ ଦଉଛୁ। ବାପା, ପାଦୁକକୁ ସେମିତି କଲେ ଠାକୁରାଣୀ ରାଗିବେ। ହେଇଟି ଶୁଣୁଛ? ଏଇ, କିଏ ଭାଇ? ମୋ ସ୍ତ୍ରୀ। ପାଇଲୁ ଗୋଟେ ଫ୍ରିରେ ପାଇଗଲୁ। ଘରକୁ ଯିବା ଚାଲ। ଧନ, ଗୁନୁ, ସେ ଜଣେ ଗୁରୁଜନ ଠିଆ ହେଇଛନ୍ତି, ତାଙ୍କୁ ପ୍ରଣାମ କର, ଆଶୀର୍ବାଦ ନିଅ ତାଙ୍କ ଠାରୁ। କେତେ ଭକ୍ତି ତୋର ଭାଇ, ଅଶୋକ ସମ୍ରାଟ ଭଳିଆ ଦେଖାଯାଉଛି ତୁ। ତୁ ମୁଣ୍ଡିଆ ମାରିଲୁନି, ଚୋର କବିଳା ଭଳିଆ ବୁଲୁଛୁ, ପଛରେ ମାରୁଛୁ। ବୁଦ୍ଧି ଯେତିକି ନାହିଁ, କାଣ୍ଡ ଜ୍ଞାନ ନାହିଁ। ହଉ, କିଏ ଅକଲ୍ୟାଣ କରୁଛି? ହେଇ ବାପା, ଯା ନା, ତମ ବୈବାହିକ ଜୀବନ ସୁଖମୟ ହଉ, ଦାମ୍ପତ୍ୟ ଜୀବନ ସୁଖରେ କଟିଯାଉ। ଯାଉ ଶଳା, ମୋ ଭୂଗୋଳ ବଞ୍ଚିଗଲା। ଆଉ ଆଥ ଆସ, ଯିବା, ଆସ ଆସ। ଯା। ଏ ଏ, ର ର ର ର। ଏଇ ବିଜ୍ଞାନ। ଆଜ୍ଞା। ତୋର ମୋର ସବୁବେଳେ ଭେଟ ଭାଟ, ଯୋଉଠି ଦେଖିଲେ ସେଠି ତୁ ତୋର ଧରିକି ଏମିତି ଇଏ ମୋର ତ କରୁଛୁ। ସେଇଟା ଡ୍ୟୁଟି ଆଉ। ତୋ ସ୍ତ୍ରୀ ମୁଣ୍ଡିଆ ମାଇଲା। ଆଜ୍ଞା। ମୁଁ ଏତେ ଛୋଟ ଲୋକ ନା। ଆଉ କଣ କହୁଛୁ? ବୋହୂଟାକୁ ମୁହଁ ଚାଁ ଦେବି ନାହିଁ? ହଉ ହଉ ହଉ। ଏଇ ମା, ମା ଦେ ଇଏ 13 ଟଙ୍କା ରଖ, 13 ଟଙ୍କା ରଖ। ଯାଇକି ବୁଲି ଆସିବୁ ଦୁବାଇ, ହଲାଣ୍ଡ, ପୋଲାଣ୍ଡ, ନାଗାଲାଣ୍ଡ, ଯୋଉଠି ଇଚ୍ଛା ହବ ବୁଲି ଆସିବୁ। ଯା। 13 ଟଙ୍କା ଦେଲା, ଆଉ 7 ଟଙ୍କା ଦେଇ 20 ଟଙ୍କା କରିଦେଲନି। ଚେଞ୍ଜ ନାହିଁ ଆଉ। ଆମେ ଟିକେ କାଠମାଣ୍ଡୁ ଯାଇଥାନ୍ତୁ। କାଠ ଯିବୁନି ମାଣ୍ଡୁ, ନହେଲେ ଛତୁ ହେଇଯିବୁ। ଛତୁ ଖାଇଲେ ଭଲ ନା ଆଉ। ଯା ବାପା, ପାଇଲୁ ପଇସା, ଯା ବୁଲିବ, ଯା ମନ ଖୁସିରେ। ଆଉ ମୁହଁ ଚୁଆଁ ଦେଲ, ମୁହଁ ଦେଖିବନି? ତୁ ଯେତେବେଳେ ଘରେ ନଥିବୁ, ହଁ, ଏକୁଟିଆ ବେଳେ ମୁଁ ଗଳି ପଡି ଯାଇ ଦେଖିଦିଏ। ନା ମ, ଏବେ ଦେଲ, ତୁରନ୍ତ ଦାନ ମହନ। ନାଇଁ, ନାଇଁ, ଏବେ ନାଇଁ, ଦେଲ, ମୁଁ ଏବେ ତୁରନ୍ତ ଦେଖିଦବ। ନା ମ। କି ଜବରଦସ୍ତିଆ ପିଲାଟା, ମୁଁ ମନା କରୁଛି ଦେଖିବି ନାହିଁ। ଏ, ଇଏ ତ ମୋ ଝିଅ ଭୂଗୋଳ ଭଳିଆ ଦେଖାଯାଉଛି। ତୋ ସ୍ତ୍ରୀ ଠିକ ମୋ ଝିଅ ଭଳିଆ ଦେଖାଯାଉଛି। ବାପା। ଖାଲି ଦେଖାଯାଉ ନାହିଁ, ଆଉ ତା କଣ୍ଠସ୍ୱର ବି ମୋ ଝିଅ କଣ୍ଠସ୍ୱର ସାଙ୍ଗରେ ମ୍ୟାଚ୍ କରୁଛି। ବାପା, ମୁଁ ପରା ତମ ଝିଅ ଭୂଗୋଳ, ଭଲ କିନା ଦେଖ। ମରିଯିବ ନା କଣ? ତୋର ତ ଭଲ ମରିଗଲେ ଆଉ। ରୋଗା କୋଉଠିକାର? ଏଇ ମା, କୋଉଥିରେ ଉଣା କରିଥିଲି କହ? ତୁ ଯାହା କହିଥିଲୁ ମୁଁ କିଣିକି ଦେଇନି? କହିଲୁ ବାପା, ମୋ ଚୁଟି ଲମ୍ବା କରିବି, ସେଟା ପାଇଁ 5000 ଟଙ୍କା ନେଲୁ। ବାପା, କଟା ଫଟା ପ୍ୟାଣ୍ଟ ସାର୍ଟ ପିନ୍ଧିବି, ଦେଇଛି ନା ନାହିଁ? ମୁଁ କ'ଣ ଟଙ୍କା ଖର୍ଚ୍ଚ କରି ଗୋଟେ ଭଲ ଜୋଇଁ ପାଇନଥାନ୍ତି? ତୋ ପାଇଁ ଗୋଟେ ରୋଗାକୁ ବାହା ହେଇଗଲୁ। ବାପା। କାତି ଛଡ଼ାଟା ମତେ ଲାଗୁଛି, ଯା ଇଏ ସାଲାଇନ୍ ଧରି ବାସର ରାତି କରିବ। ସାଲାଇନ୍ ଧରିଲେ ବି ଛାଡିବୁନି ବାସ। ତୁ ରୋଗା ସେଇଠି ମରିବୁ, ମୋ ଝିଅ ବିଧବା ହବ। ନା ନା ନା। ତୋର ସେଇ ଯାଏ ଆଇସ, ଆଉ ପାରିବୁ ନାହିଁ ଅଧିକ। ସାଲାଇନ୍ ଧରିଲେ ବି ବାସର ରାତି କରିବି। ତୋତେ ଆଉ କୋଉଠି ମିଳିଲା ନାହିଁ କାତି ଛଡ଼ା? ଶେଷରେ ମୋ ଝିଅ ଭୂଗୋଳ ମାନଚିତ୍ରରେ କାଳି ଥାପି ଦେଲୁ। ତମ ଝିଅ ଭୂଗୋଳର ମାନଚିତ୍ର ମତେ ପାଗଳ କରିଦେଲା। ତା ମାନଚିତ୍ରରେ କଣ ହେଲା ରେ? ପାହାଡ, ପର୍ବତ, ଜଙ୍ଗଲ, ଝରଣା ମତେ ଭାବପ୍ରବଣ କରିଦେଲା ସଚୋଟି। ସବୁ ଦେଖିଦେଲୁ? ମୁଁ କଣ୍ଟ୍ରୋଲ କରିପାରିଲିନି, ମୁଁ ର, ଫାଟିଯିବୁ। କରିପାରିଲି ନାହିଁ। ର, ହଗି ପକେଇବୁ, ସେମିତି ହନା ର। ବୁଝିଲ ବାପା? ବିକଳିଆ ଭଳିଆ ରଡି ଛାଡ। ବିଜ୍ଞାନ ଭାଇଙ୍କ ରାସାୟନିକ ପ୍ରତିକ୍ରିୟା ମୋ ହାର୍ଟର ବେଗ, ମୋ ସ୍ପନ୍ଦନର ଗତି ଆଉ ମୋ ମନର ବଳକୁ ପୁରା ଚହଲେଇ ଦେଲା। ମୁଁ ତାଙ୍କର ହବାକୁ ବାଧ୍ୟ ହଁ ହେଲି। ପରା, ଦୋହଲେଇ ଦେଇଦିଅ ପୁରା ନା। ଆଉ କଣ, କାତି ଛଡା ବହୁତ ହଉଛି। ପୁଣି କାତି ଛଡା କହୁଛ, ଜୋଇଁ ହେଇ ସାରିଲିଣି। ଯା ହଉ, ସିଏ ତ ବାହା ହେଇକିରି ଖୁସି, ମୁଁ କାହିଁକି? ମୋର କଣ ହଉଛି? ଯା ଯା, ବୁଲିବୁ ଯା। ଆଉ ଏତେ ବଡ ଖୁସି ଦିନ କସମ ଯାଇ ହୁଏ ବାପା? ଆଉ କଣ କରିବୁ? ଆଣିଛି। କଣ ନା? ପାଦୁକ। ଏ ମନ୍ଦିରରେ ତୁ ମଦ ବୋତଲରେ ପାଦୁକା ଆଣିଛୁ? ବାପା, ବାପା, ପାଦୁକକୁ ସେମିତି ଦେଖିଲେ କୁହନ୍ତିନି। ବଜେଇବେ ନା ତୋତେ। ବାପା, ବାପା, ଟିକେ ପାଦୁକ ପାଇଦିଅ। ମଦ ଆଣିକି ନା ଟିକେ, ବାପା। ଚାଟୁଛୁ। ବାପା, ବାପା, ଏ, ନା। ପାଦୁକ। ଟିକେ। ପାଦୁକ, ପାଦୁକ। ଏ, ଏ, ବାପାଙ୍କୁ ଖୁସି। ବେ, ସୁଦୁ ମଦ ଗୁଡାକ ଆଣିକି ପୁରେଇକିରି ମତେ ଦଉଛୁ। ବାପା, ପାଦୁକକୁ ସେମିତି କଲେ ଠାକୁରାଣୀ ରାଗିବେ।